ହଉ ନେ ସାଇକେଲ ଚଲା। ଭାଇ ସିଓଜି ମତେ ଦେଖିବ, ଭାଇ ସିଓଜି ମତେ ଦେଖିଲା ପାଟି କଲା। ହେ ତୁ ଚଲଉନୁ କାହିଁକି, ମୁଁ ଅଛି, ଦେଖାଯିବ। ହଉ ହଉ ଯା। ଆରେ ହାପି, ଏଇଟା ଆମ ମିକୁ ସାଇକେଲ ତି? ଆରେ ହଁ, ତୁ ଏଇଠି ଥା, ମୁଁ ଦେଖିଆ। ଏ ବାଦଲ ଭାଇ ଗୋଡ ଲାଗିରେ। ତୋ ସାଇକେଲ କୁଆଡେ ଲାଗିରେ? ବାଦଲ ଭାଇ ମାଗିଲା ତ ଦେଇଥିଲି। ସାଇକେଲ ନେଇ ଆକୁ ତାକୁ ବାଣ୍ଟୁଛୁ, ଖରାପ ହେଲେ ମତେ ପଇସା ମାଗୁଛୁ। ଆରେ ତୁ ତା ଉପରେ ରାଗୁଛୁ କାହିଁକି ରେ? ଆଉ ରାଗିବିନି, ଏଠି ନାନୀ ଦେଖଉଛି ସିଏ ପଇସା ଖର୍ଚ୍ଚ କରୁଛି ମୁଁ। ତାହେଲେ ମାଗିକି ମୁଁ ନେଇଥିଲି, ତାପରେ କଣ ପାଇଁ ରାଗୁଛୁ? ତୋ ଜିନିଷ ମାଗିକି ନଉଛୁ, ଆକୁ ତାକୁ ବାଣ୍ଟୁଛୁ। ଚଲେଇବାକୁ ଟିକେ ମାଗିଲା, ତାକୁ ଟିକେ ଦେଇଦେଲି ଆଉ। ତୁ ଯଦି ଜିନିଷ ବାଣ୍ଟିବାର ଏତେ ଇଚ୍ଛା, ନିଜେ କିଣିକି ବାଣ୍ଟୁନ, ମୋ ଜିନିଷ କାଇଁ ବାଣ୍ଟୁଛ? ଆମର ଯଦି କିଣିବାର ଏତେ ବଳ ଥାନ୍ତା, ତୁ ଆମକୁ ଏତେ କଥା କହିଥାନ୍ତୁ। ଦେ ସାଇକେଲ ଦେ। ଭାଇ ମୋର ଟିକେ ଖୁସି ପାଇଁ ତମେ ଆଜି ବେଜିତ ବେଳେ ବେଳେ ଅନ୍ୟର ଖୁସି ପାଇଁ ନିଜକୁ ଦୁଃଖୀ ହେବାକୁ ପଡେ। ଆଉ ଛାଡ ସେ କଥା, ଚାଲ ଯିବା।